ରହିଥା ବ୍ୟସ୍ତ ନା ପରୁଆ ସରୁ ତା ମାମୁଁ କହିଲେ ଧଳା କୁକୁର ଗୋଟେ ଆଣି କରିବା ରାତି ଦିନ ସାରା ଯାକ ମୋ ପୁଅ ବୁଲିବ ନାଇଁ ନା ମୁଁ ଜାଣିଥିଲେ କାଲି ନେଇ ଆସିଥାନ୍ତି ବଜାରକୁ ଯିବ ସେ କାଲି ସେ କହୁଥିଲା ମୁଁ ମୋର ଝୁଅଟା ଯେ ତାକୁ ଏତେ ସଲସଲ ଲାଗୁଛି ହାତରେ ଲଗେଇବ ମୁଁ ପୌରା ବୋଲି କେମିତି ଜାଣିବ ହାତରେ ଲଗେଇଦ ହାତ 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 ଭଲ ସେ ପାଦୁକି ଏମିତି ମୋଡୁଛି ଘରେ କଣ ଚକରି ଅଛି ନା ଘରେ ଗୋଟେ ମୁଁ ଆମ ଘରେ କଣ କହିଲି ସିଏ କହିଲା କିଏ ଗୋଟେ କହିଲା ଆଉ ଲଗେଇବ ଅଧା ହେଇଛି ମୋ ପୁଅ କହ୍ନେଇ ଭଳିଆ ସଜାଇବ ବରା ବେଶ ହବ ମୋ ପୁଅ ବରା ବେଶ ତା ବଡ ମା ଦିଦି ତାକୁ ସଜଉଛନ୍ତି କନିଆ ପଛ ଗୋଟେ ଅଛନ୍ତି କଳା ଲଗେଇଛୁ ନଉନାହାନ୍ତି ସେଇଟା ଆଉ କଣ କରିବି ବଧା ହବ ସେ ଖାଇବା ପିଇବା କିଏ ବାଡିକି ଦବ ଆସିବେ ବାଡିଲା ଡାକିକି ଦେଖୁଛି ସେ ଲଗଉଛି ଆଉ ବଡଟା ଉଠିଲା ଦି ଜଣ ଯାକ ବସିଥିଲା ବଡ ଶୋଇଛନ୍ତି ତାର କାଠ ମାଲଟା ମୋର ମନେ ପଡୁଛି କଳା ନଗେଇ କଣ ହେଇଯିବ ସାଡେ ମାଇକିନା ହେଇସାରିଲାଣି ସ୍ତ୍ରୀଆ ପୂଜା ସେ ବସି ଯାଉଛି ନା କହୁଛନ୍ତି କଣ କରୁଛନ୍ତି ମୋ ସହିତ ବାହା ହଉଛୁ ଆପଣ ଏମିତି କହୁଛନ୍ତି ଦିଟା କନ୍ୟାକୁ ଗୋଟିଏ ବର ଚାମଚ ମତେ ଆସେ ତା ମୁଣ୍ଡରୁ ଖସେଇ ଦଉଛନ୍ତି ଆଉ ଛତା ତାକୁ ଦିଅ ସେ ଧରିବାକୁ ଗଲେ ଖାଲି ଲଡୁ ଭୋଗ କରିଦେଇ ଚଉରା ପାଖରେ ନା ହଁ ଲଡୁ ଆସେ ଯୋଉ ଇଏ କାକରା ପିଠା ଭୋଗ କରୁନା ତ ଖାଲି ଲଡୁ ଭୋଗ ହେଲେ ସେ ତ ସବୁ ଥୁଆ ହେଇଛି ଛତାଟା ଭଲ କି ଧରା
ଆରେ ହେ ଆଟିକା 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 ମୋ ପୁଅ ଖାଇଦବ। ସବୁରୁ ଟିକେ ଟିକେ ଚଖେଇଦେବି ନା। ସେ ବକ୍ସ ବାଜିବ କହୁଛି। ତଳେ ତଳେ ଯାଇ ମଣ୍ଡା ପିଠା ଆଉ ତା ଇଏ ପିଠା ଏଣ୍ଡୁରି ପିଠା ଟିକେ ଖାଲି ନଖେରେ ଯେମିତି ଆସିବ ଖାଲି ନାଗି। ହଁ ପକୁଛି ତାର ଶଙ୍ଖ ଫୁଙ୍କା ଚାଲିଥିବ ସେ ଯେ ଖାଉଥିବ ଇଏ କଥା ଶଙ୍ଖ ଫୁଙ୍କା ଚାଲିଥିବ। ଆଉ କଣ ଖାଇବ? କ୍ଷୀରି କ୍ଷୀରି ସେ କ୍ଷୀରି ଖାଇବ। କ୍ଷୀରି ତୁ ଏବେ ଖାଇବୁନି ଛତୁ ମାଇକି ନ ବଜେଇକିରି ସେ ବକ୍ସ ତା ବାବା ଏବେ ଆଇଲେ। ସୂର୍ଯ୍ୟ ଉଦୟ ହେଲା ପୂଜା ସଇଲା ବାବା ପାପା କହିଦେଲୁ ପୂଜା ହଉଛି ଥରୁଛ ବାବା କଣ ହଉଛି କହିଲା ଆଉ। ତମ ଅଳତା ପିଞ୍ଚ କୋଉଠି ଗୋଡରେ? ହଁ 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 ମାମା କର ତାକୁ ଛାଡୁ ନା ସେ ମାମା କରୁ। ବାବା ବାବା ଏଇ ଉପରକୁ ଅନଉ ନା ଧନିଆ ନାଇଁ ଭଲ କଲ ନା ଟିକେ ସେ ଖାଇବାଟା ଦେଖେଇବି। ये सब ରୋଷେଇ ହେଇଛି। ये ଡାଲମା ये ରାଇସ୍ ଏଇଟା ହେଉଛି କ୍ଷୀରି ଏଇଟା ଏଇଟା ହେଉଛି ଆମ୍ବୁଲ। ସମସ୍ତେ ଖାଇସାରିଲେ ଆମେ ଖାଉଛୁ। ଖଟା ଦିଆ ହବନି ନା ଭାତ